এটা পাইয়ার গুরু ব্রহ্মা গুরু বিষ্ণু গুরু দেব মহেশ্বর গুরু সাক্ষাৎ পরম ব্রহ্ম তস্মৈ শ্রী গুরুবে নমঃ ঠাকুর পূজা করুছিল তো কারণ ঝিয়ার ফেরি বাড়া পরীক্ষা ফেরিকা চলছি তো এই টাইম ঘর পাখর কালি তা বুঝাও বুঝাও রাতি পাঠ পাঠ বিষয়ে টিকি মন রয়েছিল মু গুরু গুরু তো গুরু কহিলে মানে কাম হি মোর গুরু ওয়ার্ক ইজ ওয়ারশিপ নাই ভালো ভালো মানে তাঙ্কু গুরু হয়ে দেখিলা মানে মোর কাম যদি আমি ভালো দেখিলা ব্যাপারটা ভালো হবে পরীক্ষা মানে ম্যাট্রিক পরীক্ষা কথা কইছ তো হ্যাঁ চালি নি কে পরীক্ষা পা সরিগলা সরিগলা বা মোর পা দায়িত্ব থিলা ইমুলেটর ওহ হো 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 পান ফান টিকে লগা আরে ম্যাট্রিক পরীক্ষা আমোলে থিলা কি কষ্ট গোটিয়ে গাঁ রু আউ গোটে গাঁ কু যাও সেইটি বেডিং বিস্তর ধরি রুহ আমার সাথে জনে শিক্ষক যাইবে সে রাতে সারা পাঠ পড়া হব হুম অন্য গাঁর পিলা পুনি আম গাঁ কু আসবে সেই আউ জিনিস কাহিঁ আউ আপন কোন কৌছেন বিকাশ সার আম অমল কথা মো মো কথা মু কৌছি মোর স্কুলটা থিলা পঞ্চায়েত হাই স্কুল বালি তুটো বতে থিলা মোর সেন্টার পড়িছিলা দশম পরীক্ষার সেন্টারটা পড়িছিলা তরজঙ্গা এই যে আমার তৃতল পাখাপাখি তরজঙ্গা পড়িছিলা মু সেটি যাইছিলি তো পরীক্ষা দেওয়া পাই আমি একরে খোলা কথা কই মোটে পাঠ পাঠ বিশেষ পাঠ কম হ্যাঁ টিকে বেশি হুয়ে না মু সেই আকু তাকু দেখি কপি করে একটু চক্করে সব থিলি তথাপি সেতবেলে যে মানে যে কষ্ট দিওন্তি সারে রাতি সারা শুয়াই দেবেন মানে বারোটা মানে পরফেক্ট বারোটাকে পড়িব বারোটার তিনটা পর্যন্ত তুমি শোব তিনটার উঠে পড়িব সে মতো যে নিদ লাগু থাকে মু তো পড়ি পারু ন থাকে একরে ভারি কষ্ট হ পুস্তক অধ্যয়নর গোটে প্রক্রিয়া থিলা এবং তা পাই গোটে নিয়ম থিলা মাড় টিকে থিলা এবং সকালর প্রক্রিয়া গণিত কর গণিত আবৃত্তি কর এয়া থিলা কপি কোন পিলা জানি নথিলে আজিকালি পিলা মানে কোথরু কোথরু সব কপি করি হাতরে কাগজে সব লিখি দউছন্তি মাস্টার দেখিলে তাও খাই দউছন্তি মানে অজব অজব প্রক্রিয়া করছে সেতবেলে তো আমি টিকে কপি গলালু কেমিত কো নজর মানে মু জানি পারিনি সে কেমিত জানি পারন্তি মু কি জানি পারিনি আরে তত বড় বড়িয়া কাহিনী কো শুন জনে প্রধান শিক্ষক পুও ম্যাট্রিক পরীক্ষা দউ থাকে তো বলি পাঠ টিকে কম কপি ধরি কি যাইছি তা বাপা ভারি স্ট্রিক্ট আচ্ছা বুঝিপাল যেতবে জাঁলা যে বাপা অনেক বাপা তো অনেক মোর বাপা আপনি কপি সে আরামে কপি কাঢ়ি তার লেখুছি বাপা কিন্তু ভারি স্ট্রিক্ট ধরলে তাকে যেতবে সে জাঁলা যে বাপা মতো ধরবে মো কপি সাং সাং গলা তাকে মোড় মেড়ি খাইদে যেতবে খাইদে তার গোটে ট্রিক অছি তো তন্টিকি ধরিকি ঘণ্টিকা চিপি দেবু সে বাতি করেদেব যেতবে তার তন্টি টিকি ধরদেলে সে পুরা অণ নিঃশ্বাস অবস্থা মানে কপি এমতি ধরা পড়লা রস্টিকেট হব সসপেন্ড হব এই সব ডররে সে একদম থর হর হল সেতবে এতিকি স্ট্রিক্ট লা বাপা হলে বি পুও যদি কপি করছি কপি কু ধরিবে আজ ঠিকনা সময় পরীক্ষা আরম্ভ হয়ে গেল দেড় ঘন্টা ডেরি রে গোটে পিলা প্রবেশ কলা এমতি কেমতি হব এমতি হবনি না মু যাই পচালি প্রধান শিক্ষক যে তাকু পারমিশন দিয়া হব কি সে কলে হ্যাঁ আসিছি যদি দেই দিও সে যেতবে এন্ট্রি কলা ক্লাসরুম কু সব পিলা তাকু গুরুদেব নমস্কার কই নমস্কার ইয়ে তাহলে গোটে পুরোনা গণ্ঠি হয়েছি কিন্তু বাবা সময় তো অতিক্রান্ত হল তু এত সময় ভিতরে সবুযাক কোশ্চিন আনসার কম দিয়ে পারি সে কহিলা যে মু কন অছি কি মুন্ডুলা বুলাই দেবি তারপরে ফিল আপ করিয়া লোক ফিল আপ করবে মানে মুন্ডুলা বুলে মানে জিরো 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 করিদেব আর কোন বুলেব তা ভিতরে কি গোটে লিখি দেব মানে সেমানে ক্যালকুলেশন করিদেলে আমি কোন লিখলে কোন পাই আজকাল যুগর পিলাঙ্ক কথা এয়া পাঠর পদ্ধতি এয়া মানে মু ভাবুছি মু যদি ছোট পিলা হয়ে এই টাইম রে থাকি কি মানে এইভাবে কাম করতু না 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 এমনি তুই পরীক্ষার পাস করে পারু কিন্তু জ্ঞান আহরণ করে পারু জ্ঞানটা কোথায় আছে সেতবে ফেল হলি এবে তো পাস করতান্দি না ম্যাট্রিক পরীক্ষা সরি গলা আমি আজি বলি বলি খাওছো কাঁচা বাদাম ভাই কাঁচা বাদাম আম পাখে অছি পরা কাঁচা বাদাম ভাই কাঁচা বাদাম যা কথা কৌ নথিলি গুরুদেব শৈতান এ দেখে কৌ কৌ আসিগলা মানে যেমিতি পাকিস্তান দেশ ভিতর পশি সার্জিক্যাল স্ট্রাইক করছে যুদ্ধ জয় করছে হ্যাঁ কিন্তু খুশিতে সে আসছে দেখুন ঘণ্টাকারে পরীক্ষা কথা খতম আসু আসু আজি করে ওড়িশা আমে ওড়িশার উপরে কি খাতির আমর হিবে ওরে কি আসর শক্তি লই দিব হিবে ওরে আসবে এই নখিয়াদা
ପେଟି ବଜା ସରିଗଲା ଆଜି କଣ ଯୁଦ୍ଧ ଜୟଗଡ଼ି ଟେନସନ ଗଲା ଯୁଦ୍ଧ ଜୟଗଡ଼ି ପଳାଇଲ ଟେନସନ ଗଲା ବସୁରୁ ଖସି ଏ ତମ ଦୋକାନରେ ବସନ୍ତୁ ଏଇ ଆରେ ବା ମୋ ପାଦ ତଳଟା କଣ ଖସ ଖସ ହଉଛି କହିଲି ଏକେ କପି ଥିବ ବି କପି ଆରେ ପରୀକ୍ଷା ତ ସରିଲାଣି ପୁଣି କପି କଣ ଏଇଟା ଏଇଟା ୟୁଜ୍ ହେଇ ପାରିଲାନି ଓହୋ କାଇଁ କହିଲେ କୋଶ୍ଚିନ୍ ଗୋଟେ ହସି ହସି ଗଡ଼ିବ ସେ ଯେ ଏତେ ବାଳୁଙ୍ଗା ମୁଁ ଆଜି ଭୂଗୋଳ ଅଛି ମୁଁ ବିଜ୍ଞାନ ନେଇକି ପଳେଇଛି ଆଜି ବିଜ୍ଞାନ ମାନେ କପି କରିବା ପାଇଁ ପେନ୍ଟା ବି ସିଲେଇ ହେଇଛି ତାପରେ ସାହାଯ୍ୟ କଲେ ସାର୍ ବହୁତ ସାହାଯ୍ୟ କଲେ ସାର୍ ସେ ସାର୍ଙ୍କୁ ଭୁଲି ହେବନି ତମେ ବିକାଶ ସାର୍ ସେମିତି ହେଇପାରିବନି ସେ ସାର୍ 50 ମାର୍କ ଡାକିଦେଲେ ଡାକିଦେଲେ ପୁରା ଡାଇରେକ୍ଟ ଡାକିଲେ କହିଲେ ତମେ 50 ନେଖା ଆଗେ ଖାଇଯାଅ ଆମକୁ ବା ମନା କରାଯାଇଥିଲା କୋଉ ପିଲାକୁ କିଛି କହିବନି ବୋଲି ତମକୁ ମନା କରାଯାଇଥିବ ଆମ ସାର୍ ସେ ବହୁତ ଭଲ ସେ କହିଲେ ତମେ ଗୁଡ଼ା ସାର୍ ବର୍ଷ ଯାକ ପାଠ ପଢ଼ୁନ ଏଇଭଳିଆ ଏଇ ଲୋକଙ୍କୁ ମୋର ହୃଦୟରୁ ମୋର ହୃଦୟର ନିବୃତ କୋଣରୁ ମୋର ଇଚ୍ଛା ହୁଏ ଦେଇଦେବା ପାଇଁ ଅସରନ୍ତି ଚୁମା ଆଚ୍ଛା ଆଚ୍ଛା ମାନେ ଏତେ ସାର୍ ଭଲ ସେଇଥିପାଇଁ ପରୀକ୍ଷା ଗୋଟେ ଥିଲା ଗଲା ବର୍ଷ ମୁଁ ଦେଇଥିଲି ହଁ ନିଶ ଉଠିଲାଣି ତୋର ଆଉ ତିନି ଥର ନା ବହୁତ ଥର ତୁ ଯେମିତି କହୁଛୁ ମୁଁ ଜାଣ 30 ଥର ଦେଲିଣି ତିନି ଥର ଟୋଟାଲ ଦେଇଛି ମଝିରେ ଥର ସୁରଟ ପଳେଇଲି ସୁରଟ ପଳେଇଲି ଯୋଉ ଯେତେବେଳେ କହିଲେ ମେଟ୍ରିକ ପରୀକ୍ଷା ଏଇଥର ଦେଇଦିଅ ବି ଆନ୍ଧ୍ର ମେଟ୍ରିକ ଭଳିଆ ପାସ୍ କରିଛି ମୁଁ ପଳେଇଲି ତା ବାଦ ଏସା ଗୋଟେ ପରୀକ୍ଷା ଦେଇନଥିଲି ଫେଲ୍ କରିଦେଲେ କୋଉ ସବଜେକ୍ଟ କୋଉଟା କିଣି ବୋଲି ମୁଁ ଜାଣିନାହିଁ କିନ୍ତୁ ମୁଁ ଦେଇନଥିଲି ସବଜେକ୍ଟ ବି ଜାଣିନି ପୁଣି ବାପ କହିଲା ସୁରଟ ପଳା ପୁଣି ପଳେଇଲି ପୁଣି ମେଟ୍ରିକ ପରୀକ୍ଷା ପଳେଇଲା ପଳେଇଲି ଆଜି ଆଜି କେତେବେଳେ କଲି ମୁଁ ଦେଢ଼ ଘଣ୍ଟା ପରେ ଆଗରୁ ଥରେ ଯାଇଥିଲି ସେଦିନ ମ୍ୟାଥମେଟିକ୍ସ ଥିଲା ମୁଁ କହିଲି ସେଟା କଷାକଷିର ଟାଇମ୍ ଯିବ ମୋତେ ଗୋଟେ ହବ ନାହିଁ ରାଉଣ୍ଡ ବୁଲେଇବା ଆଉ ପକେଇକି ରାଉଣ୍ଡ ବୁଲେଇ ମୋତେ ଗୁରୁଦେବ ସେ ଯୋଉ ମୁଣ୍ଡୁଳାଟି ବୁଲେଇଲୁ ସେଇଟା କ'ଣ ପାଇଁ ବୁଲେ ନିଶ୍ୱାସ ଦେଖିକି ଓହୋ ଆଚ୍ଛା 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 ମୁଁ ବର୍ତ୍ତମାନ ଏଇଟା ଥାଏ ଯୋଉ 12 ଧରାଯାଉ ସୂର୍ଯ୍ୟରୁ ଆଲୋକ ନେଇ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିବାକୁ କ'ଣ କହନ୍ତି ଲେଖା ହେଇଥିବ ଆଲୋକ ବିଶ୍ଳେଷଣ ଆଲୋକ ଶ୍ଳେଷଣ ଆଚ୍ଛା ଆଉ ଆଲୋକ ଆଲୋକ ଅପସନ୍ ଦିଆ ଆଲୋକ ଭାଇ ବିଜୁଳି ଏମିତି କ'ଣ ଲେଖା ହେଇଥିବ କୋଉଟା ମୁଁ ତ ଜାଣିନାହିଁ କୋଉଟା କେମିତି ଜାଣିବୁ ନିଶ୍ୱାସ କ'ଣ ନିଶ୍ୱାସ ମୁଁ ଏମିତି ମୁହଁ କରିବି କରିଦେବି ଡାହାଣ ପଟ ଚାଲିଛି ଡାହାଣ ପଟଟା ଦେଇଦେବି ଆଲୋକ ବିଜୁଳି ମୁଁ ମୋର ଭାଇ ଠିଆ ହେଇଛି ମୋର ଭଗବାନ ଭୁଲ ଯଦି କରିବାର ଥିବ ଭୁଲ କୁ ହାତ ପଳେଇବ ଠିକ ଯଦି କରିବାର ଥିବ ଠିକ ହାତ ପଳେଇବି ମୁଁ ପା କନ ଭଳିଆ କଡ଼ ପତ୍ର ସେମିତି ପାଇଯିବି ପାସ କରିବ ସାର ପାସ କରିବ ଏକଦମ ଜ୍ଞାନୀ ମଣିଷଟେ ସରକାର ଯୋଉ ପଚାଶ ପରେ ଦେଇଦେଲେ ନ ଖେଳା ଦେଇଦେଲେ ଶଶିକି ଶଶିକି ପଚାଶ ତ ଝିଅ ମାନେ ତୁ ଆମର ଭଲ କରୁଛନ୍ତି ଏ 3 ବର୍ଷ ହେଲା କୋଉ ସବଜେକ୍ଟରେ ତୁ ଫେଲ ହଉଥିଲୁ ତୁ ଏତେ ଜାଣିଛୁ ମୁଁ କହିଲି କ୍ୱେଶ୍ଚିନ୍ ଗୁଡା ଲେଖିଦଉଛି ଲେଖି କାଗଜ ପୁରା କରିଦେଲା କେତେ ମାର୍କ ପାଇଥିଲୁ ଜାଣୁଛି ସେଗୁଡା ମୁଁ ତ ସାଙ୍ଗେ ସାଙ୍ଗେ ପରୀକ୍ଷା ସାରିବ ପୁଣି ପଳେଇବି ଚେନ୍ନାଇ ଏ ସୁରଟ ସେ ଖାଲି ଶୁଣୁଛି ପାସ୍ ନା ଫେଲ୍ ଏତିକି ସେଇ ଗୋଟେ କଥା ସରକାର ଯୋଉ ଏଜୁକେସନ୍ ପଲିସି କରିଛନ୍ତି ତାର ଧଜିଆ ଉଡେଇ ଦେଲୁଣି ମୋର ନା ସେ ଏକଚୁଲି ମୋ ବାପାର ଭୁଲି ଗୁଡା କ'ଣ ମୁଁ ମୋ ବାପାଙ୍କୁ କହିବି ବାବା ତମେ ରିକ୍ସା ଚଲାଅ କାହିଁକି ସିଏ କହୁଛନ୍ତି କାହିଁ ଆମର ଲୁଗା ଦୋକାନ ଅଛି ଆମେ କାହିଁ ରିକ୍ସା ଚଲାଇବା ପୁଅର ଉନ୍ନତି ଚାହୁଁନାହାନ୍ତି ପରା ସେମାନେ ଏଇ ନକ୍ଷାଦା ରିକ୍ସା ଚଲାଉ ଦେଖିବୁ ତାପରେ ଛୁଆ ନାଇଁ ନାଇଁ ତୁ ପାଠ ପଢ଼ୁନୁ ଦୋକାନରେ ବସିବୁ ହିସାବ କିତାବ କରିବୁ ରିକ୍ସା କଥାଟା କାଇଁ ଧରୁଛି ରିକ୍ସା ଚଲେଇଲେ କ'ଣ ଗୋଟେ ପ୍ୟାଣ୍ଟ ଆରେ ରିକ୍ସାବାଲା ଛୁଆ ଆଇଏସ୍ ପାଉଛନ୍ତି ମୋ ବାପୁ କହିଲେ ତମେ ରିକ୍ସାଟେ ଚଲାଅ ଛୁଆ ଆଇଏସ୍ ପାଇବ ସିଏ କହିଲେ ମୋ ଲୁଗା ତାଙ୍କର ସବୁ ଲୋକଙ୍କୁ ଚଢି ଦେଖଉଛ ଭଲ ଲାଗୁଛି ନା ନା ଏଇଟା କ'ଣ ଏମିତି ହେଲା ଜଣେ ଯାହା ହବ ଆଉ ଜଣେ ସେ ହବ ଏମିତି କିଛି ମାନେ ନା ନା ରିକ୍ସାବାଲା ଛୁଆ ଗୁଡା ବେଶୀ ପାଉଛନ୍ତି ପୁରା ପାଠ ଭଲ ତମେ ନଖିଆତି ଦୋକାନ ବନ୍ଦ କରିଦେଇକି ରିକ୍ସା ଚଲାଉନ କାହିଁକି ମୋ ପିଠି ଆଡ଼ରେ ଖସ ଖସ ହଉଛି ଗଳିଗଲା କି ବେକ କପି ମହାବିହାରୀ ନା ମୁଁ ଧରିବିନି ନା କିଛି ମୁଁ ଗୁରୁଦେବ ପରା ଏଇଟା ମୋ ସେକେଣ୍ଡ ଥର
ଏଇଥର କିନ୍ତୁ ଆମେ ପାସ୍ କରିଯିବୁ ସରକାରଙ୍କର ଏଇ ଯୋଉ ସାର୍ ତ କେବଳ ସେଇ ଗୋଟେ ସାର୍ ଯିଏ ସାର୍ ଆଜି ଦେଢ଼ ଘଣ୍ଟା ପରେ ପସନ୍ଦ ସାର୍ ଆଜି ପଡ଼ିଥିଲେ ବୁଝିଲି ଯେ ତୁ ତ କିଛି ଆନ୍ସର ସିଟ୍ ରେ ଲେଖିନଥିବୁ ପାସ୍ କେମିତି କରିବୁ ମତେ କହିଲେ ସାର୍ ଡାକିଦେଲେ ମତେ କହିଲେ ମତେ କହିଲେ ସାଇଡ୍ ଛୁଆ ପାଖକୁ ଦେଖି ଖାଲି ରାଉଣ୍ଡ ବୁଲେଇଦେ ପଚାଶଟା ରାଉଣ୍ଡ ବୁଲେଇଛି ମୁଁ ତାମାନେ କେତେ ପାଇଲି କହିଲେ ପଚାଶ ରାଉଣ୍ଡ ଠିକ୍ ଠାକ୍ ସିଏ ହାୟର ସେକେଣ୍ଡ ଡିଭିଜନ ହାୟର ସେକେଣ୍ଡ ଡିଭିଜନ କମର୍ସ ପଢ଼ିବୁ ତା ବାଦ ମୁଁ ଫେର ଯାହା ଶିଖିଛି ଦେଖିଲି ତୁ ଶିଖିଛୁ ପଡ଼ିଥିଲା ଗାଈର ଆତ୍ମଗାଣୀ ବର୍ଷା ବର୍ଷା ସିଜିନ୍ ପଡ଼ିକି ଯାଇଛି ମୁଁ କୋଉ ଛାଡ଼ିଦେବି ମୁଁ ଲେଖିଲି ନା କ'ଣ ଲେଖିଲି ଟିକେ କହ ଆମ ଗାଁରେ ଗୋଟେ ନଈ ଅଛି ସେଠି ବର୍ଷା ଋତୁରେ ବହୁତ ବଢି ଆସିଲା ନଈ ବଢି ଆଉ ସେଇ ନଈ ବଢିରେ ବହୁତ ଗାଈ ଫାଇ ଭାସିକି ଗଲେ ଗାଈ ଆସିଗଲା ଧରିଦେଲି ଆଉ ମୁଁ ଗୋଟେ ଗାଈ ଆଉ ବୁଦ୍ଧି ମୋର ଦୁଇଟି ସିଂହ ଚାଲିଲା କି ନା ମୋର ଦୁଇଟି ସିଂହ ଗୋଟେ ନାଞ୍ଜ ନାଞ୍ଜ ଗୋଟେ ଏ ନାଞ୍ଜ ଯଦି ମଣିଷରେ ଥାନ୍ତା କେତେ ପ୍ରୋବ୍ଲେମ୍ ସେଟା ବି କହିଲି ନାଞ୍ଜରୁ ନାଞ୍ଜରୁ ଧରିଦେଲି ମଣିଷ ଏଇନା ଶଶୀର ନାଞ୍ଜ ଥାନ୍ତା ତା ନାଞ୍ଜ ଉପରେ ମୁଁ ବସି ଯାଇଥାନ୍ତି ସେ ରାଗିଯିବ ନାଞ୍ଜ ଛାଡ଼ ଆଜି ଝିଅ ପିଲା ଯେମିତି ବେଣି ସଜୁଛନ୍ତି ଗାଈ ଲାଞ୍ଜ ମଣିଷଟା ବୁଝିହେଲାନି ଗାଈର ପୁଣି ନାଞ୍ଜ ଅଛି ନା ନାହିଁ ବର୍ଷା ବର୍ଷା ସିଜିନ୍ରେ ନଈରେ ବଢି ଆସିଲାରୁ ଗାଈ ଭାସିଲେ ଗାଈ ଆସିଲାରୁ ନାଞ୍ଜ ଆସିଲା ମୁଁ ଆଉ କୋଉ ଜାଣିଛି ମୁଁ ତ ଯାହା ଜାଣିଛି ସେଇଆ ଲେଖିବି ନା ତାଦ୍ୱାରା ଯେତିକି ସମୟ ବସିଲି ଝାଳନାଳ ହେଇଗଲି ତମ ପାଖରେ ଦେଖୁଥିଲ ମତେ କହୁନଥିଲ କାଗଜ କ'ଣ ଏତେ ମାଗୁଛି ସାତ ଥର କାଗଜ ମାଗିଛି ପୁରା ଗାଈରୁ ଆରମ୍ଭ କରି ଗାଈ ଘିଅ ଦହି ଗୌଡ ଯାଇ ପଳେଇଛି ମାନେ ଅନ୍ୟ କୋଉ କ୍ୱେଶ୍ଚିନ୍ ନ ଲେଖାଉ ଗାଈ ରଚନାଟା ଲେଖା ଗାଈର ଗୋବରରୁ ଆମର ଗୌଡ ଲୋକ ନା HMT ଯାଇ ମୁଁ ଲେଖିଛି ସେଇଟା କ'ଣ ରେ 100-20 ମେଟ୍ରିକ ପରୀକ୍ଷା ମୁଁ ପୁରା ଯାହା ଚାହୁଁ କେତେ ଡର ଥିଲା ମୋର ଜାଣିଛ ପୁରା ଡରା ଛାଡ଼ିଗଲା ପୁରା ହଁ ମା ସରିଗଲା ନା ସରିଗଲା ସୁଶା ତୁ କ'ଣ କରୁଛୁ କହୁ ମୁଁ ତ ପୁରା ଲେଖିଲି ଆଉ ମୋତେ ଯୋଉ ସାର୍ ଡାକି ଦଉଥିଲି ତୁ ବସୁନୁ ଏଠି ମତେ ଯୋଉ ସାର୍ ଡାକି ଦଉଥିଲି ଗୁଞ୍ଚୁଲିଲା ଶୁଣୁ ତମ ଦୋକାନ ବୋଲି ତୁ ଏକୁଟିଆ ବସିବୁ ନା କ'ଣ ତୁ ଆଜି କ'ଣ କରୁଛୁ ପରୀକ୍ଷାରେ ମୁଁ ଆଜି ବହୁତ ବଢିଆ ଲେଖିଛି ସବୁ ଲେଖିଦେବି କ'ଣ ବାଟ କରୁଛୁ ତୁ ମୁଁ ବିନ୍ଦି ବିନ୍ଦିକି ଯାଏ ଏବେ ଖୋଲିକି ଦେଇକି ଆସିଛି କେମିତି ମୁଁ କ'ଣ କରିଛି ନା ମ୍ୟାଥ ଇଂଲିଶ ସାଇନ୍ସ ତିନିଟାରେ ଗୋଟେ ବଢିଆ ଆଇଡିଆ ବାହାର କରିକି ମୋ ଦିଦି ମତେ କହିଲା ଯେ ଆଉ ସେ ସେମିତି କରିଥିଲା ମୁଁ ତାଠୁ ସେୟା କରିଦେଇଛି ଆଉ ମୁଁ କ'ଣ କଲି ନା ମୁଁ ଲେଖିଦେଇଛି 100 ଟଙ୍କା ଚିପକେଇ ଦେଇଛି ଆଉ ସେ ଟିକିଲ ବିନ୍ଦି ବାହାର କରିକି ସେଥିରେ ଲେଖିଦେଇଛି ଯେ ମୋ ବାପା ମା ବହୁତ କଷ୍ଟରେ ଚଳୁଛନ୍ତି ମୁଁ ଗୋଟେ ଗରିବ ଘର ଝିଅଟେ ଆଉ ମୁଁ ଆପଣଙ୍କ ଝିଅ ଫେଲ୍ ହେଇଗଲେ ମତେ ବର ମିଳିବନି ଲେଖିଛୁ ସେଇଟା ଲେଖିଥାନ୍ତୁ ସେଇଟା ବହୁତ ଇମୋସନାଲ ହଁ ମୁଁ ସେଇଟା ଲେଖିଛି ପରା ହେଲେ ମା ତୁ ବା ସେଟା ନେଇଥିଲୁ ଯିବା ଆସିବା ବାଟ ଖର୍ଚ୍ଚ ବୋଲିକି ମତେ କହୁଥିଲୁ ମୋ ଝିଅର କେତେ ବୁଦ୍ଧି ଦେଖି ଦେଖିଲ ମୋର କେତେ ଆଉ କ'ଣ ଲେଖିଲି ତାପରେ ଲେଖିଲି ମତେ ବର ମିଳିବନି ଆଉ ତମେ ଯଦି ମୁଁ ଯଦି ତମ ଝିଅ ହେଇଥାନ୍ତି ତମେ କ'ଣ ସେମିତି କରିଥାନ୍ତ ଦିଧାର ଥରେ ବିକାଶ ଲୁହ ଟୋପା ଦିଟା ପକେଇ ଦେଇଛି ଛେପ ପକେଇ ଘସି ଦେଇଥାନ୍ତି ଲୁହ ଭଳିଆ ଦେଖା ହଁ ମୁଁ କ'ଣ ଆଖିରେ ବାହାରିଲା କି ବାହାରିଲାନି ପୁରା ସେଇଆ କଲି ନା ଟିକେ ଲାଳ ବାହାର କରି ଲଗେଇ ଦେଇଛି ମୁଁ କାନ୍ଦୁଛି ଦେଖ ରକ୍ତ ନହରେ ଏଇଠି ବ୍ଲେଡ୍ରେ କାଟିଦେବି ଆଉ ଆର ପରୀକ୍ଷା ଯଦି ନଦେବ ଏମିତି କହିଛି ଏମିତି କଲେ କୋଉ ମାଷ୍ଟର ତାକୁ ମାର୍କ ଦବ ମତେ କହ ନା ଦେବେ ନା ମୋ ଦିଦି ପାସ୍ କରିଛି ସେମିତି କହିଲି ଦେଖ 100 ଟଙ୍କା ତମ ମାଷ୍ଟର କେତେ ନେଖା ଖାତା ଦେଖିଲେ ପାଉଛ 100 5 ଟଙ୍କା 5 ଟଙ୍କା ନେଖା ପାଉଛ ଏ ସୁଶ ତୁ ମୋ ନାକୁ ମାଟିରେ ମିଶେଇ ଦବୁ କହିଲି ହଁ ସୁଶା ଭଳିଆ ପିଲା ନାଁ ରେ ମଉସା ନମସ୍କାର ସୁଶା ଭଳିଆ ମୋ ପିଲା ନାଁ ରେ ତମେ କହୁଛ ଏଟା ବାଜ୍ୟ ପିଲାଟା ବିକାଶ ସାର ଶୁଣୁନାହାନ୍ତି କିଏ ଯଦି ପରୀକ୍ଷା ସାର ଶୁଣନ୍ତୁ ପରୀକ୍ଷା ଗଲାବେଳେ କିଏ ତାର ଗୋଟେ ଦହି ପିଇକି ଯାଏ ମନେ ନଥିବ ସେଗୁଡା ସବୁ ଘାଣ୍ଟି ଘୁଣ୍ଟିକି ସବୁ ପାଠ ଏକାଥରେ ଏଇଥର ଯଦି ତୁ ମେଟ୍ରିକ ଫେଲ୍ ହଉ ତାହେଲେ ଆ ସାଙ୍ଗରେ ଯିବୁ ଦାଦନ ଖଟି ଦାଦନ 8,000 ଟଙ୍କା ଦରମା ପାଉଛି ଦାଦନ ଘରୁ 3,000 ଟଙ୍କା ପଠଉଛି ମୁଁ ସ୍କୁଲକୁ ଯିବାର ନାଁ ଗନ୍ଧ ନାହିଁ ଆଜି କ'ଣ ଶୁଣୁଛି ମୁଁ 1.5 ଘଣ୍ଟା ବିକାଶ ସାର 2 ବର୍ଷ ହେଲାଣି ଘରେ ଅଛି କଣ୍ଟା ତାଡୁଛି ମୁଁ ଯାଇକି ଘରକୁ ମାସକୁ 8,000-5,000-3,000 ନେବା ପଇସା ପଠେଇ ଘରକୁ 80-90,000 ଟଙ୍କା ଦେଇଛି 2 ବର୍ଷ ଦାଦନ ଖଟିକି ଆସିଲାଣି ଏକ୍ସପିରିଏନ୍ସ ତାର 2 ବର୍ଷ ଛାଡ଼ିଲନି ତା ବୋଲି ତା ସାଙ୍ଗରେ ମିଶିକି ମୋ ଫଟୋ ଖରାପ କରିବ ତାକୁ ବିଜର ଦେବା ପିଇବ ପଇସା କିଏ ଦେଉଛି ଆଉ କିଏ କୋଉଠୁ ମୁଁ ପ୍ୟାଣ୍ଟ ରଖିଦେଇଗଲେ ସେ କେତେବେଳେ ମାରିଦେଉଛି ମୁଁ ଯେତେବେଳେ ପତଳା କଲା ବୋଉକୁ ନେଇଥିବ ମାନେ ଚୋରି ବି ଶିଖିଲାଣି ସବୁ ସରିଗଲା ଆଜିଠାରୁ ଆମେ ଟୋକା କେମିତି ମେଟ୍ରିକ ପାସ୍ କରିନବା ମେଟ୍ରିକ ପୁରା 50 ମାର୍କ ସାର୍ କହିଲେ ଆଜି ପାଖରୁ ଆମେ କନଫର୍ମ ମେଟ୍ରିକ ପାସ୍ ଶୁଣୁ ଯୋଉ ସାର୍ ବସି ଆମକୁ ଡାକି ଦେଉନଥିଲେ ମତେ ଲାଗିଲା ଯେ ସ୍ୱୟଂ ଗଣେଶ ବସିଛନ୍ତି ଶୁଣ୍ଡଟା ନାହିଁ ମୁଁ କେତେ ମୋ ମୁଣ୍ଡରେ ପଶିଲାଣି ମୁଁ ସାର 79 ସେ କହିଲେ 7 ରେ ନ ଲେଖରେ
ଠାକୁର ସିଏ ମାନେ ଯୋଉ ଦୁର୍ଲଭ ହେଇଯାଇଥିଲା ମେଟ୍ରିକ ପାସ୍ କରିପାରିବି ନାହିଁ ମତେ ଲାଗୁଛି ଏଇଥର ଚକାରେ ମୁଁ 100% ଦେଇଯିବି ସମସ୍ତ କଳା କଲମ ଧରିଛନ୍ତି ତୁ ନାଲି କଲମଟା ଧରି କାଇଁ ଯାଇଥିଲୁ ଏକ୍ଜାମିନେସନ ହଲ୍ କଳା ଦେଖିଦବ ଖାତା ଦେଖିଦବ ନା ନା ଦେଖିକି ଆସିବୁ ଆଉ ଆମର ଜାଣିନୁ ଆମେ ପରୀକ୍ଷା ଦବାଟା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ ସଜବାଜଟା ବେଶୀ ଇମ୍ପୋର୍ଟାଣ୍ଟ ନାଲି ପେନ୍ଟା ନିଆ ହେଇଛି କଳା ପେନ୍ ନିଆ ହେଇଛି ସେଇଠି ମାଷ୍ଟରକୁ ଡାକିଦେବି ମୁଁ ସାର୍ ଲେଟ୍ ହେଇଗଲେ ଏଇଠି ନାଲି ପେନ୍ ନିଅନ୍ତୁ ମୋ ପାଖରେ ଲେଖିଦେବେ ସାର୍ ଯଦି କାଳେ କହିବେ ନା ସାର୍ଙ୍କର ନାଲି ପେନ୍ ଆମର କାଳି ପେନ୍ ବ୍ଲୁ ପେନ୍ ଯଦି କ'ଣ ଗୋଟେ କହିବେ ମୁଁ ପେନ୍ଟା ନେଇ ସାର୍ ସେଇ ଏଇଠି ଲେଖିଦେବୁ ନା ଠାକୁରଙ୍କ ସିନ୍ଦୁର ଏତେ ଲଗେଇ ଯାଇଥିଲା ଆମେ ସବୁ ନେଲୁ ତାଙ୍କୁ ଉଠିଦେଲାଣି ସେ ଛୁଆକୁ ନେଇଗଲେ କୋଉ ଟେଲର ତୋର ପେଣ୍ଟ ସିଲଉଛି ମତେ କହିଲୁ ନା ନା ସେଇ ଯୋଉ ଠାକୁରଙ୍କ ସିନ୍ଦୁର ମୁଁ ନେଇଗଲିନି ସେ ଠାକୁରଙ୍କ ସିନ୍ଦୁର ଯିଏ ମାରିବ ସେ ମେଟ୍ରିକ ପାସ୍ ମେଟ୍ରିକ ପାସ୍ ଠାକୁର ଆମ ଗାଁ ପାଖରେ ଠାକୁର ମେଟ୍ରିକ ପାସ୍ ଠାକୁର ମେଟ୍ରିକ ପାସ୍ ଠାକୁର ଠାକୁର ତା ନା ମେଟ୍ରିକ ପାସ୍ ଠାକୁର ମେଟ୍ରିକ ପାସ୍ ଠାକୁର ମୁଁ ଏତିକି ସିନ୍ଦୁର ନେଇକି ଯାଇଥିଲି ଏତିକି ଦାବୁଲେ ତମ ବାବୁ କିଏ କାଦୁଅ ଛାଡ଼ି ଦେଇଛି ଟିକେ ନାହିଁ ମୋର ସଫା କରିବି ଜଣେ ଚାଟିଲା ଲାଷ୍ଟକୁ ମେଟ୍ରିକ ପାସ୍ କରିବ ତୃତୀୟ ନୟନ କରିକି ଯାଇଥିଲ ସେ ବାହାର କଲା କପି ଗୋଡ଼ ତଳୁ ପକେଟ୍ରୁ ଏ କଲର୍ ପଛପଟୁ ଆହୁରି ଘରେ ଗଲେ ସାତଟା ଖଣ୍ଡେ ବାହାରିବ ଯୋଉ ଯୋଉ ଜାଗାରେ ରଖେ ମୋ ପୁଅ ପାଞ୍ଚ ଥର ଫେଲ୍ ହେଲେ କିନ୍ତୁ ଯୋଉ ସବଜେକ୍ଟର ପରୀକ୍ଷା ସେ ସବଜେକ୍ଟର କପି ନାହିଁ ଅଲଗା ସବଜେକ୍ଟ ଆଜି ସେଇଟା ଗୋଟେ ମୂଷା ଜାଣିପାରିବନି ମୋର ଭୁଲ ହେଇଗଲା ମୂଷା ଆଜି ଭୂଗୋଳ ମୁଁ କପି ନେଇକି ପଳେଇ ଦେଖିଲା ବିଜ୍ଞାନ ସେକେଣ୍ଡ ପେପର ଥିଲା ଠିକ ଠିକ ମୋ ପୁଅକୁ ପଚାର ଆଗେ ଏଇଟା ତୁ କ'ଣ ନେଇଥିଲୁ ଆଜି ମୁଁ ନେଇଥିଲି ଯାହା ସବୁ ପଡ଼ିଲା ଆଉ ଲେଖା ହେଇଥିଲା ଗାଈର ଆତ୍ମକାହାଣୀ ମୁଁ ଲେଖିଦେଲି ଗାଈ ଆମ ଜନନୀ ମତେ କିଛି ଆସେ ସେ ଲେଖିଲା ଗାଈ ଆମ ଜନନୀ ମତେ କିଛି ଆସେନି ସାର କ'ଣ ଲେଖିବେ କହିଲେ ସାର କ'ଣ ଲେଖିବେ ସେଥିରେ ଷଣ୍ଡ ଆମର ବାପ ତମକୁ ନମ୍ବର ଦବା ପାପ ଭଲ ଲେଖିଥାନ୍ତୁ ନା ଆଉ ଇଏ ଏଗୁଡା କଥା ଗାଈ ବିଷୟରେ ରଚନାଟା ବି ଲେଖିପାରୁନୁ ଶୁଣୁନାହାନ୍ତି ଆମେ ଯୋଉ ବ୍ୟସ୍ତ ବିବ୍ରତ ଭିତରେ ଗୀତ ଗାଇକି ଆସୁଥିଲୁ ଆପଣଙ୍କ ସାଙ୍ଗରେ ବସିକି ଏଇଠି ସୋସିଆଲ ଡିସ୍କସନ୍ କଲେ ଆମର କିଛି ଲାଭ ହବ ନାହିଁ ପାନ ଖଣ୍ଡେ ଦେଲ ଡିଲକ୍ସ ଟିକେ ଦବ ଗୁଜୁରାଟ ଟିକେ ପକେଇଦବ ସିଦ୍ଧାତା ଟିକେ ମାରିଦବ ତାଡ଼ିକେଶ୍ୱର ଟିକେ ଦେଇଦେଇକି ଲୋକଙ୍କୁ ଟିକେ ପୋଡ଼ି ଦେଇକି ଜାକି ଦେଇକି ମୋତେ ମୋଡ଼ି ଦେଇକି ଦୁଇଟା ଦେଇଦେବି ନାହିଁ ସେଗୁଡ଼ା ଖା ନା ଯାହା ଖାଇବୁ ମାନେ ପାସ୍ କରିଥାନ୍ତୁ ଫେଲ୍ ହେଇକି ଦୁଇଟା ଆଣିଥା ମୁଁ ବାପା ଅଛି ମୁଁ ପଛରେ ଖାଇବି ଆଉ ଦୁଇଟା ଦବ ଗରା ତର ଦୁଇଟା ପାନ ଗୋଟେ ସଫଳ ସଫଳ କିଏ ଖାଇବ ସଫଳ ମୁଁ କ'ଣ ବୁଝେଇବୁ ତାଙ୍କୁ ବୁଝା କ'ଣ ଆଉ ବୁଝେଇବି ଆଉ ଏ ଆମେ ଯାଉଛୁ ଏଇଟା କୁଣ୍ଡେଇ କାଇଁ ହଉଛି ସକାଳୁ ପାଖରୁ ପରୀକ୍ଷା ଦେଇଦେଇ ସକାଳୁ ପାଖରୁ ଦେଇଦେଇ ଦେଢ଼ ଘଣ୍ଟା ଲେଟ୍ରେ କାଇଁ ଗଲି କି ବୋଉ କହିଲା ଅଣ୍ଡା ନେଇକି ମୁଁ କହୁଥିଲି ଯେତେବେଳେ ଅଧାରୁ ରହିଗଲି ତାପରେ ପାପାଙ୍କ ଲାଗି ଗଲି ମୋ ପାପାଙ୍କ ଲାଗି କରି ଗଲାବେଳକୁ ମୋର ଲେଟ୍ ନାଇଁ ନାଇଁ ଶିକ୍ଷାର ପଦ୍ଧତି ଯାଇଛି ପିଲାମାନେ ଶିକ୍ଷା ଅଧ୍ୟୟନ ଶିକ୍ଷା ପଦ୍ଧତି କ'ଣ ଆଗରୁ ତମେ ସବୁ ଯାଉଥିଲ ସାର ଅଲଗା ସେଣ୍ଟରକୁ ଆମର ନାହିଁ ନାଇଁ ଏବେ ଆମେ ଆମ ଜାଗାରେ ଥରେ ଥରେ କଥାଟା ବୁଝେଇଛି ଖେଳଟା କୋଉଠି ସରକାର ପ୍ଲାନ୍ଟା କରିଦେଲେ କେତେ ସୁନ୍ଦର ଛୁଆଙ୍କ ପାଇଁ ନାଇଁ ନାଇଁ ସାର୍ ମାନେ ଆସୁଛନ୍ତି ବାହାରୁ ସିଏ ଆମ ମୁଁ କୋଉଠି କପି ରଖିବି ସେ ଜାଣିଛନ୍ତି ଆମ ସ୍କୁଲରେ ଆମ ସ୍କୁଲର ବାଥରୁମ୍ରେ କେତେଟା କ'ଣ ସେ ଜାଣିଛ ସେ କେମିତି ଜାଣିବ ଆମେ ସେଇଗୁଡ଼ାର ଖେଳଟା କରୁ ତେଣୁ ସରକାର ଜାଣି ଜାଣି କହିଲେ ତାଙ୍କ ସେଣ୍ଟରକୁ ଗଲେ ଛୁଆ ଅନ୍ଧ ହେଇଯାଉଥିଲେ କେବଳ ପରୀକ୍ଷା ବେଞ୍ଚ ସିଟ୍ ବ୍ୟତୀତ ଆଉ କିଛି ପାଇବେନି ତାଙ୍କ ହେଇଥିଲା ଆଉ ତମ ବେଳେ ମୋ ବାପା ମତେ କହନ୍ତି କହନ୍ତି ତାଙ୍କ ବେଳେ ଯୋଉ ପରୀକ୍ଷା ହେଲ ବାପା ଅଲଗା ଜାଗାରେ ଯାଇକି ସେଣ୍ଟର ନଠନ ଧରିକି କାଳେ ଯାଆନ୍ତି ନହେଲେ ଲାଇଟ୍ ସବୁ ନେଇକି ଯିବେ ସାଙ୍ଗରେ ସେଠି ରାତିରେ ରହିବେ ସିଏ ଗୋଟେ ଆଡମ୍ବର ପିକନିକ ଭଳିଆ ସବୁଦିନ ସକାଳୁ ଯିବେ ଚଇଞ୍ଜି କରିକି ପରୀକ୍ଷା ହେଇକି ଆସି ସାର୍ ବି ସାଙ୍ଗରେ ଯାଇଥିବେ ଓ ବାପା ଆମର ଆମେ ଆମ ସ୍କୁଲ ଯେମିତି ଯାଉଛୁ ନାଇଁ ନାଇଁ କୋଭିଡର କଟକଣା ଅଛି ତେଣୁ କିଏ କୁଆଡେ ଯିବେନି ଗୋଟେ ଜାଗାରେ ପରୀକ୍ଷା ଭଗବାନ ତମେ କୋଭିଡ ଠାକୁର ତମକୁ ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି ତମେ ଯୋଉଠି ବି ଥାଉ ନା କାହିଁକି ସବୁ ଛାତ୍ରମାନଙ୍କ ଏ କେବଳ ମେଟ୍ରିକ ପରୀକ୍ଷା ଟାଇମଟା ତମେ ଆସ ତ ମୁଁ କିଏ କହୁଛି ଆମେ ମାସ୍କ ପିନ୍ଧିବୁ ନାହିଁ ମାରିଦିଅ ପଛେ ଆମକୁ ଅଧା କିନ୍ତୁ ତମେ ମେଟ୍ରିକ ପରୀକ୍ଷା ଭାରି ଝଞ୍ଝଟ ଆମେ ତ ଦେଖ ଦେଖିଲ ମୁଁ କୋଡ଼ିଏ ବିକାଶରେ ଚିନ୍ତା କରିକି ଦେଖ ସରକାର ଯଦି ତମର 50 mark ଦେଇଦେଇକି ପାସ୍ କରିବାର ଥିଲା କରିଦେଇଥାନ୍ତେ ପରୀକ୍ଷା କରିକି ଖତ ଖର୍ଚ୍ଚ କ୍ୱେଶ୍ଚେନ୍ ପେପର ତିଆରି ତଥାପି ପରୀକ୍ଷା ସେଣ୍ଟର ମାଷ୍ଟରଙ୍କୁ ଖାତା ଦେଖା ଛୁଆ ସବୁ ଫାର୍ଷ୍ଟ କ୍ଲାସ ଯାଅ ଆମ ଛୁଆ ଘରେ ଛୁଆ ନା ନାହିଁ ଆମେ କ'ଣ ବିହାର ଛୁଆ ନା ନା ଆମେ କ'ଣ ଉତ୍ତରପ୍ରଦେଶ ଛୁଆ ତମ ଛୁଆଟି ତମେ ସାର କହୁନ ପାସ୍ ଗ୍ରେସ୍ ମାର୍କ ପାଇଁ ଦିଆହବ କୁହା ହେଲା 50 ଦେଇଦେଲା ନା ଆଉ କରୁଥିଲ କାହିଁ ନାଇଁ ଗ୍ରେସ୍ ମାର୍କ ପାଇଁ 33 ଦିଆହବ 50 ପରା ମୁଁ ସାର ନିଜେ ଗଣେଶ ଠାକୁର ଆମ ସାର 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 ଖାଲି ଶୁଣ୍ଡ ନଥିଲା ରାଣ ସେ ସାରଙ୍କର କେବଳ ଶୁଣ୍ଡଟି ନାହିଁ ପୁରା ଗଣେଶ ଭଗବାନଙ୍କ ଅବତାର ଅଧା ପାଠ ମୁହଁରେ ମୁହଁରେ କହିଦେଲେ ସେ ଯାହା ବହି ଦେଖିଲା ଭଳିଆ କହୁଛି ହେଲେ ବି କିଞ୍ଚିତ ଜ୍ଞାନ ତ ଆହରଣ କରିବ ପଢିବେ ତାହେଲେ କେମିତି ହବ ମୁଁ କପିଟା ଧରିଛି ଇତିହାସ ଶିବାଜୀ ତା ସାଇଟ୍ରେ ଲେଖା ହେଇଛି 1456 to 1442 ନା 1456 to 1472 ମୁଁ ସାର୍ଙ୍କୁ ପଚାରିଲି ସାର୍ ଶିବାଜୀ କେବେ ସିଂହାସନ ଆରୋହଣ କରିଥିଲେ ସାର୍ ମତେ କହିଲେ ସେଇଠି ଲେଖା ହେଇଛି ପରା ସାଇଟ୍ରେ ମୁଁ ସାର୍ କେଉଁଠି ବେ ସେ ଶିବାଜୀ ସାଇଟ୍ରେ ଲେଖା ହେଇନି 1456 to 1472
ଜାଣିନଥିଲି ସାର୍ ଲେଖିଦେବି ମୁଁ ସେଠୁ ମୋବାଇଲ୍ ନମ୍ବର ଭାବିଛି ତାଙ୍କର ଆମର କେମିତି ଜାଣି ମୁଁ ଭାବି ଶିବାଜୀଙ୍କ ମୋବାଇଲ୍ ନମ୍ବର ବୋଲି ସିଏ କହିଲାରୁ ମୁଁ ଜାଣି ତୁ ଆଉ ଗୋଟେ କଥା ଜାଣିଛୁ ନା ସବୁ ଆନ୍ସର୍ ପେପର୍ ମୁଁ ନମ୍ବର ଦେଇଦେବି ତା ତଳେ ଲେଖିଦେବି ଯଦି କିଛି ନ ପଡ଼ିପାରିବେ ଫୋନ୍ କରି ପଚାରିବି ହଁ ତୁ ତ ଗୋଟେ ମୋତେ କହିଲୁନି ଯେ ଭଲ କଥାଟାରେ ସବୁଥିରେ ଯେଉଁଠି ଅକ୍ଷର ପଢି ନ ପାରିବ ପ୍ରଥମ ପେଜ୍ରେ ଥାର୍ଡ ଧାଡ଼ଟା କ'ଣ କରି ଲେଖିଛୁ ପୁଅ ନମ୍ବର ଏ ମୋତେ କହିଲୁ ମୁଁ ପଇସା ମୁଁ ଫୋନ୍ ପେ ନମ୍ବର ମୋର ବହୁତ ବୁଦ୍ଧି ନା ଫୋନ୍ ପେ ମାଗିଦେଲି ଏଇ ନମ୍ବରରେ ସାର୍ ଆପଣଙ୍କ ଫୋନ୍ ପେ ନମ୍ବରଟା ଦେଇଦେବେ ମୁଁ ପଶେଇଦେବି ପାସ୍ କରିଦେବି ପୁରୁଣା କାଳରେ କିନ୍ତୁ ଶିକ୍ଷାର ଅଧ୍ୟୟନ ଭାରି କଠୋର ଥିଲା ହେଇଗଲେଣି ସବୁ ପିଲାମାନେ ଏ କୋଭିଡ୍ ଯୋଉ ପଶିଲା ଇଏ ଖାମଖିଆ ହେଇଗଲେ ଏଇ ୟା ବାପା କ'ଣ କରୁଛନ୍ତି ୟା ତୋ ବାପା କ'ଣ କରୁଛନ୍ତି ୟା ବାପା ପରିବା ବେପାର ପରିବା ବେପାର ଇଏ ତ ବହୁତ କଠୋର ପରିଶ୍ରମ କରି ପାଠ ପଢ଼ୁଥିଲେ ପରିବା ବେପାର ମୁଁ ଖରାପ ପାଠ ପଢୁଛି ଦେବି ଦାଦନ ଚେନ୍ନାଇ ଆମେ ସେତେବେଳେ ଆମ ବାପା ମା ପଠେଇବ ଆମକୁ ପଢେଇ ପାଇଁ ସବୁବେଳେ ବାପା ମା ତମର ସବୁ ବାପା ମା ମାନଙ୍କର ଆମେ ଗରିବ ଲୋକ ପାଠ ପଢି ପଇସା ନଥିଲା ନଈର ତ ସିଏ ଶୁଣ ମୁଁ ତ ତାକୁ ଟ୍ୟୁସନ ଦଉଛି ପଇସା ଦଉଛି ଟ୍ୟୁସନ ତମ ବାପା ଦଉନଥିବ କିଏ ତମ ବାପା 80 ଟଙ୍କା ପାଉଥିଲା ତମେ 8000 ଟଙ୍କା ପାଉଛ ତମେ ଦିଅନ୍ତନି ତମ ସବୁ ବାପାଙ୍କର ଗୋଟେ ଗୁଣ କହିବ ଆମେ ଆମ ସମୟରେ ଖାଲି ପେଟରେ ଯାଉଥିଲୁ ନଈରେ ପହଁରିକି ଯାଉଥିଲୁ କିନ୍ତୁ ତମେ ଡଙ୍ଗାରେ ଗଲନି ପଇସା ନଥିଲା ନା ବର୍ତ୍ତମାନ ଯୋଉ ସୁବିଧା ସୁଯୋଗ ଦିଆହଉଛି ସେତେବେଳେ ଦିଅନ୍ତି ବର୍ତ୍ତମାନ ସାଇକେଲ ଦିଆହଉଛି ଲ୍ୟାପଟପ୍ ଦିଆହଉଛି ବହିପତ୍ର ଦିଆହଉଛି ମାଗଣା ପାଠ ପଢା ହଉଛି ମିଡ୍ ଡେ ମିଲ୍ ଦିଆହଉଛି ଏତେ ସୁବିଧା ତା ଅମଳରେ ଥିଲା କି ନଥିଲା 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 ତାଙ୍କ ଘରେ ଖାଇବା ନେଇଥିଲା ଆମ ଘରେ ଖାଇବା ନାହିଁ ନାହିଁ ବୋଲି ସରକାର ଦଉଛି ନା ନା ଏତିକି ସୁବିଧା ଏଇଥିପାଇଁ କରାହଉଛି ପିଲାଟି ଉନ୍ନତ ମଣିଷ ହଉ ଭଲ ପାଠ ପଢୁ ସେଇଥିପାଇଁ ସରକାର ଏଇଟା ଚିନ୍ତା କରି ବାହାରେ ଯାଇକି ଦାଦନ କରୁ ଦାଦନ ଖଟିବ ସରକାର କହିଛନ୍ତି ଆଉ ମୁଁ କାହିଁ ଯାଉଛି ତମେ ପଢୁନ ଠିକ ଭାବରେ ଠିକ ଭାବରେ ପଢୁନ ବୋଲି ତ ଦାଦନ ଖଟିବା ଯାଉଛ ନା ମୋ ପୁଅର ମୁଁ 7 ଟେଷ୍ଟ ପେପର କିଣିକି ଦେଲି ଗୋଟେ ପିଲାର କେତେଟା ଟେଷ୍ଟ ପେପର ପରୀକ୍ଷା ଲାଗି ପରୀକ୍ଷା ଲାଗି ଦରକାର ନା ଚିରା ଚିରି ହବ ଗୋଟେ ପଢା ହବ ଗୋଟେ ଚିରା ହବ ଗୋଟେ ଦେଖା ହବ ଗୋଟେ ରଖା ହବ ହେ ଦେଖେ ସେ ଜ୍ଞାନ କଥା କହୁନି କୋଉଟା ଚିରା ହବ କୋଉଟା ରଖା ହବ କୋଉଟା ତମେ 7 ଟେଷ୍ଟ ପେପର କାହିଁ କିଣିଲ ଗୋଟେ ମୋବାଇଲ ଟେ କିଣି ଦେଇଥିଲ ଦେଖିଥାନ୍ତ ଅନଲାଇନ୍ କ ମୋବାଇଲ ତାର ନାହିଁ ତାତେ ବଢିଆ ମୋବାଇଲ ନାଇଁ ମୋବାଇଲ ଏଲାଉ ନାହିଁ ଏକ୍ଜାମିନେସନ ନା ପୁରା ସେଇଟା ଗୋଟେ କରିଦିଅନ୍ତି ସେଇଟା ଗୋଟେ କରିଦିଅନ୍ତି ବା ଗଲା ଗଛ ମୂଳେ ଲୁଚେଇ ସାର୍ ସେଇଟା ସେଇଟା କରିଦେଉନାହାନ୍ତି କ'ଣଟା ପରୀକ୍ଷା ସମୟ ନା ନା ଇଞ୍ଜିନିୟରିଂ ପିଲାଙ୍କୁ ବି ମୋବାଇଲ ଏଲାଉ ନାହିଁ ମେଟ୍ରିକ ପିଲା ମେଟ୍ରିକ ପିଲା କାହା କାହାକୁ ଏଲାଉ କାହାକୁ ଏଲାଉ ତ ସେଇଟା କରିଦିଅନ୍ତି ନା ସବୁଠୁ ଭଲ ନାହିଁ ମିଲିବା ନେଇଥିଲା ଏଇ ସାଇଟ୍ର ଧରା ପଡ଼ୁନଥିବ ପିଲା କିନ୍ତୁ ବହୁତ ଚାଲାକ ହେଲେଣି ଏଇଠି ଗୋଟେ କ'ଣ ଏବେ ଘଡି ସେ ଘଡିରେ କ'ଣ ଏମିତି କେଞ୍ଚିକି ଦେଖିକି କରୁଛନ୍ତି ଦିଟା ଧରିଛି ପିଲାଙ୍କୁ ଶଶି ଖୋଜିବନି ସନ୍ଧ୍ୟା ଆମର ଭୋଜି ଫୁଜି ସେ ବହୁତ କଥା ଅଛି ଘର ପାଖରେ କର ପାଠ ସାଠ ଦି ଅକ୍ଷର ପଢିଥିଲେ ଭବିଷ୍ୟତରେ କିଛି କରିଥାନ୍ତେ ତମକୁ କଣ ଲାଗୁଛି ଏଇ ପିଲା ଗୁରାକ ଦେଶ ଆଗକୁ ଦେଶ ସମ୍ଭାଳିବ କରିବେ ନା ଯଦି ନ କରିପାରିଲେ କରିବେ ବରା ଦୋକାନ ଦୋକାନ ନହେଲେ ବିକିବେ ଜାମା ଛାୟା ଏଇଟା ପାଇଆଟା ଆଉ ଏଇଟା ପାଇଆଟା।